ଆଉ ଦିନେ ଯଦି ତମ ଦୁଇଟାଙ୍କୁ ରୋମାନ୍ସ କରୁଥିବାର ଦେଖିବି ସତକୁ ସତ ବାବନ ପିସ୍ କରିଦେବି। ଏଇସବୁ ଟେନସନରୁ ବଞ୍ଚିବା ପାଇଁ ମୁଁ ଗୋଟେ ଆଇଡିଆ ଦେବି। ଚୁପଚାପ କାହାକୁ ଗୋଟେ ଭଲ ପାଇଯାଅ, ଆଉ ତାପରେ ଦେଖିବ ତମର ବଡ଼ ବଡ଼ ପ୍ରୋବ୍ଲେମ ସାଙ୍ଗରେ ଛୋଟ ଛୋଟ ପ୍ରୋବ୍ଲେମ ବି ଏମିତି ସଲ୍ଭ ହେଇଯିବ। তোর মোর মোর তোর কথা এতকি ওয়ার ইন লাভ ওয়ার ইন।